ଆଜି ଭୁବନେଶ୍ୱରରେ ଯେଉଁ ପ୍ରୋଗ୍ରାମ କରାଯାଉଛି ସେଥିରେ ମୁଁ ନ ରହିପାରିବା ଯୋଗୁଁ, ଏଠାରେ ପାର୍ଲାମେଣ୍ଟରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ନ ରହିପାରିବା ଯୋଗୁଁ ମୁଁ ଆପଣମାନଙ୍କ ସମସ୍ତଙ୍କ ପ୍ରତି କ୍ଷମା ଭିକ୍ଷା କରୁଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି କି IPAF ଦ୍ୱାରା ଯେଉଁ ଏହି ଆୟୋଜନ କରାଯାଇଛି ଏଥିରେ ସମସ୍ତେ ଆସି ପାର୍ଟିସିପେଟ୍ କରନ୍ତୁ, ଭାଗ ଦିଅନ୍ତୁ। IPAF ଏଭଳି ଗୋଟିଏ ସଂସ୍ଥା, ମୁଁ ଦେଖିଲି କି ସେମାନେ ସାରା ଭାରତବର୍ଷରେ ଯେଉଁ ସବୁ ପରଫର୍ମିଂ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ଆଣି ଏଭଳିଆ ଫଙ୍କସନ୍ସ ସାରା ଭାରତର ଡିଫରେଣ୍ଟ ରାଜଧାନୀରେ ହେଉ, ଷ୍ଟେଟ୍ ମାନଙ୍କର ରାଜଧାନୀରେ ହେଉ କିମ୍ବା ସହରରେ କରିଆସୁଛନ୍ତି। ଯେଉଁ ଆର୍ଟ ଫର୍ମ ଗୁଡ଼ାକ ଦୁଃଖାୟିତ ଅବସ୍ଥାକୁ ଆସିଗଲାଣି ସେମାନଙ୍କୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।